ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଏକ ସୁନ୍ଦର ପ୍ରତିକାର ମୁଁ ଆଜି କହିବା ପାଇଁ ଯାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ୟା ଆଣ୍ଡ ସମାଧାନ ମାଧ୍ୟମରେ। ଯଦି ଆପଣଙ୍କ ଘରେ କୌଣସି ପିଲା ଦୁଷ୍ଟ ହେଉଥାଏ ବା ତାର କୌଣସି ସ୍ମରଣ ଶକ୍ତି ବୃଦ୍ଧି ପାଉନଥାଏ ବା ପାଠ ମନେ ରହୁନଥାଏ, ଆପଣ ଏକ ସୁନ୍ଦର ପ୍ରତିକାର କରିପାରିବେ। ପ୍ରତ୍ୟେକ ବୁଧବାର ଦିନ ତିନୋଟି ଦୁବ ଘାସ, ତିନୋଟି ଲବଙ୍ଗ ଓ କିଛି ଲୁଣକୁ ଆପଣ ଗୋଟିଏ କଦଳୀ ପତ୍ର, ଛୋଟିଆ କଦଳୀ ପତ୍ର ହେଉ କି ଯେକୌଣସି ଏକ ସାଦା ପ୍ଲେନ୍ କାଗଜରେ ହେଉ, ସେଇ ପିଲାର ନାଁ ଲେଖିବେ। ନାଲି କାଳିରେ ହେଉ କି କଳା କାଳିରେ ହେଉ, ଦରକାର ନାଁ ଲେଖିବେ। ଲେଖିକି ଏ ସମସ୍ତ ସାମଗ୍ରୀ ସେ କାଗଜରେ ରଖିବେ। ରଖିକି ସେ ପିଲା ଶୋଇବା ତକିଆ ବା ବିଛଣା ମୁଣ୍ଡ ତଳେ ଆପଣ ଦିଅନ୍ତୁ। ବୁଧବାର ରାତିରେ ରହିବ, ଗୁରୁବାର ରାତିରେ ରହିବ, ଶୁକ୍ରବାର ରାତିରେ ରହିବ। ଶନିବାର ଦିନ ସକାଳୁ ତା ମୁଣ୍ଡ ଉପରେ ସାତ ଥର ବୁଲାଇ ତାହାକୁ ନେଇ ଏକ ଜଳକୁ ଫୋପାଡ଼ି ଦିଅନ୍ତୁ ବା ପାଣିକୁ ଫୋପାଡ଼ି ଦିଅନ୍ତୁ। ଯଦି କୌଣସି ଜଳାଶ୍ରୟ ନଥାଏ, ତାକୁ ଏକ ଫାଙ୍କା ଜାଗାକୁ ବା ସେଠି ଯେମିତି ଜନବସତି ନଥିବ, ଏକ ନିର୍ଜନ ସ୍ଥାନରେ ଫାଙ୍କା ଜାଗାକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ, ଏହି ପ୍ରତିକାରଟି ଦୁଇ ତିନି ଥର ଅବଲମ୍ବନ କରନ୍ତୁ ବା କରନ୍ତୁ ଏହି ପ୍ରତିକାରଟି ଦୁଇ ତିନି ଥର। ଦେଖିବେ, ଆପଣଙ୍କ ପିଲାଟି ନିଶ୍ଚିତ ଭାବରେ ମେଧାବୀ ହେବ, ସଂସ୍କାରୀ ହେବ, ପାଠ ମନ ଲଗାଇ ପାଠ ପଢ଼ିବ ଓ ତାର କଲ୍ୟାଣ ହେବ। ବିଶେଷ କରିକି ତାର ସ୍ମରଣ ଶକ୍ତି ବୃଦ୍ଧି ହେବ। କରନ୍ତୁ ଏ ପ୍ରତିକାର ଆଉ ପିଲାର ଦେହ ମଧ୍ୟ ଭଲ ରହିବ। ନମସ୍କାର, ଜୟ ଜଗନ୍ନାଥ।